ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସୁସ୍ୱାଗତ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ କରୁଣ କାହାଣୀ ବିଷୟରେ କିଛି କହିବି। ଆମର ମହାନ ବୀର, ମହାନ ଶହୀଦ, ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା, ଯିଏକି ଜଣେ ଆଦିବାସୀ ଯୁବକ ଥିଲେ। ବିର୍ସା ମୁଣ୍ଡା 1875 15 ଡିସେମ୍ବରରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ 9 ଜୁନ୍ 1900 ମସିହାରେ ହୋଇଥିଲା। ମାତ୍ର 25 ବର୍ଷର ସଂଗ୍ରାମୀ ଜୀବନ ଭିତରେ କିଛି କରୁଣ କାହାଣୀ, କିଛି କରୁଣ କଥା, ତାଙ୍କ ଜୀବନର କିଛି ଦୁଃଖଦ, କିଛି ଲୁହଭରା କାହାଣୀ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ବିର୍ସା ମୁଣ୍ଡାଙ୍କ ଜୀବନରେ କେଜାଣି କାହିଁକି ଏତେ ଦୁଃଖ ଥିଲା, ତାହା ଆପଣମାନେ ଜାଣିଲେ ଅତ୍ୟନ୍ତ ଦୁଃଖିତ ହେବେ। ବିର୍ସା ମୁଣ୍ଡାଙ୍କ ବାପା ଥିଲେ ଜଣେ ଦିନମଜୁରିଆ ଶ୍ରମିକ। ଘରେ ଅଭାବ ଅନାଟନରେ ବିର୍ସା ମୁଣ୍ଡାଙ୍କର ପାଠପଢ଼ାରେ ପ୍ରବଳ ଆଗ୍ରହ ଥିଲେ ମଧ୍ୟ ସେ ତାଙ୍କର ପ୍ରାଥମିକ ଶିକ୍ଷା ତାଙ୍କ ଗାଁ ସ୍କୁଲ, ବିହାରର କଟାଙ୍ଗ ନାମକ ସ୍କୁଲରେ ମାତ୍ର କେତେ ଦିନ ବା କେତେ ମାସ ସେ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ତାପରେ ଘରେ ଘୋର ଅଭାବ, ଦାରିଦ୍ର୍ୟ ଦେଖା ଦେଇଥିବାରୁ ସେ ପାଠପଢ଼ାରେ ଡୋରି ବାନ୍ଧିଥିଲେ ଏବଂ ଗୋଟିଏ ଜମିଦାରଙ୍କ ଘରେ ସେ ଗାଈ ଚରୁଆଳି ବା ଗାଈ ଜଗୁଆଳି ଭାବରେ କାମ କଲେ, ବା ଗୁମାସ୍ତା, ଯାହାକି ଗାଉଁଲି ଭାଷାରେ ଗୁମାସ୍ତା ବୋଲି କହନ୍ତି। ସେ ଗୁମାସ୍ତା ଭାବରେ ଜଣେ ଜମିଦାରଙ୍କ ଘରେ ନିଯୁକ୍ତି ହେଲେ। ବିର୍ସା ମୁଣ୍ଡାଙ୍କ ପିଲାବେଳେ ପାଠପଢ଼ାରେ ଏତେ ଆଗ୍ରହ ଥିଲା ଯେ ସେ ଗାଈ ଚରଉଥିବା ସମୟରେ, ବଳଦ ଚରଉଥିବା ସମୟରେ ଖଣ୍ଡେ ବହି ଧରି ପାଠ ପଢ଼ିବାରେ ମଜି ଯାଉଥିଲେ। ଦିନେ ସେ ବହି, ଗାଈ ବଳଦ ଚରଉଥିବା ବେଳେ ଗୋଟିଏ ଖଣ୍ଡିଏ ବହି ପଢ଼ିବାରେ ଲାଗିଯାଇଛନ୍ତି ଏବଂ ବହି ପଢ଼ିବାରେ ସେ ଏପରି ଭାବରେ ମଜି ଯାଇଛନ୍ତି ଯେ ଗାଈମାନେ ଯାଇ ଧାନ କିଆରୀରେ ପଡ଼ିଯାଇଛନ୍ତି। ଏ କଥା ତାଙ୍କ ମାଲିକ ଜମିଦାର ଦେଖିଦେଇଛନ୍ତି ଏବଂ ଜମିଦାର ବିର୍ସା ମୁଣ୍ଡାଙ୍କୁ ପ୍ରବଳ ଗାଳି କରିଛନ୍ତି, ତାଙ୍କୁ ବହୁତ କଥା କହିଛନ୍ତି, ଅମାନୁଷିକ ବ୍ୟବହାର କରିଛନ୍ତି, ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ଫଳରେ ବିର୍ସା ମୁଣ୍ଡାଙ୍କ ଦାରିଦ୍ର୍ୟ ପରିବାରରେ ପୁଣି ଏକ ଦୁଃଖ ଦେଖାଦେଇଛି। ବିର୍ସା ମୁଣ୍ଡା ଯେଉଁ ଚାକିରିଟେ ପାଇଥିଲା, ସେ ଚାକିରି ମଧ୍ୟ ସେ ହରେଇଛନ୍ତି। ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ବିର୍ସା ମୁଣ୍ଡା ଥରେ ସେ ଘରେ କାଠ କାଟୁ କାଟୁ ତାଙ୍କର ବାଁ ଗୋଡ଼ଟି କାଟି ଯାଇଥିଲା ଏବଂ ସେ ରକ୍ତ ବାହାରିଲା। ରକ୍ତ ବନ୍ଦ ନ ହେବାରୁ ସେ ତାଙ୍କ ଗାଁରେ ଥିବା ବୈଦ୍ୟ ବା ଗୁଣିଆ ପାଖକୁ ଯାଇଥିଲେ ଏବଂ ତାଙ୍କ ଗାଁର ଗୁଣିଆ ବିର୍ସା ମୁଣ୍ଡାଙ୍କୁ କହିଥିଲେ ଯେ ତୋତେ ଗୋଟେ ଛେଳି ବଳି ଦେବାକୁ ପଡ଼ିବ, ଛେଳି ବଳି ଦେଲେ ତୋର ଏ ଗୋଡ଼ରେ ଗୋଡ଼ ଭଲ ହେଇଯିବ। ବିର୍ସା ମୁଣ୍ଡାଙ୍କୁ ଏ କଥାଟି ଠିକ୍ ଲାଗିଲା ନାହିଁ। ସେ ସଙ୍ଗେ ସଙ୍ଗେ ଘରକୁ ଫେରି ଆସିଲେ ଏବଂ ଭାବିଲେ, କହିଲେ, ମୋର ତ ଗୋଡ଼ରେ କଟିଯାଇଛି, ମୁଁ କାହିଁକି ଛେଳି ବି, ନିରୀହ ଛେଳିଟିକୁ ବଳି ଦେବି, ମୋ ଗୋଡ଼ ଭଲ ହେବ? ଏ କଥା ସେ ସମସ୍ତଙ୍କୁ କହିଲେ ଏବଂ ଲୋକମାନଙ୍କୁ ବୁଝାଇଲେ ଯେ ତୁମେମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସ କର ନାହିଁ। ତେଣୁ ସେ ସେ ଗୁଣିଆକୁ ବିଶ୍ୱାସ କରିନଥିଲା, ଛେଳି ବଳି ଦେଇନଥିଲେ। ଅନ୍ଧବିଶ୍ୱାସ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ନିଷ୍ଠୁର ଋଣ ଦେଉଥିବା ଲୋକମାନଙ୍କ ଉପରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ଇଂରେଜମାନଙ୍କ ବିରୋଧରେ ଘୋର ପ୍ରତିରୋଧ କରୁଥିଲେ, ବିରୋଧ କରୁଥିଲେ। ଏହିପରି ଭାବରେ ସେ ଜଣେ ସଂଗ୍ରାମୀ ମଣିଷ ଥିଲେ। ବିର୍ସା ମୁଣ୍ଡାଙ୍କ ଏହିପରି ଭଲ କାମ ପାଇଁ ତାଙ୍କର ଫଲୋୟାର୍ସ ମାନେ ଦିନକୁ ଦିନ ବଢ଼ିବାରେ ଲାଗିଲେ ଏବଂ ବିର୍ସା ମୁଣ୍ଡାଙ୍କ ଏହି ଆନ୍ଦୋଳନ ଦିନେ ଇଂରେଜମାନଙ୍କ ବିରୋଧୀ ହୋଇ ଉଠିଥିଲା। ଏ ବିର୍ସା ମୁଣ୍ଡା ଏବଂ ଇଂରେଜମାନଙ୍କ ଭିତରେ ବାରମ୍ବାର ଲଢ଼େଇ ହୋଇଥିଲା। ଥରେ ବିର୍ସା ମୁଣ୍ଡାଙ୍କୁ ଧରିବା ପାଇଁ ଇଂରେଜମାନେ ଖୁଣ୍ଟି ନାମକ ଏକ ସ୍ଥାନରେ, ଯାହା ରାଞ୍ଚି ନିକଟରେ ଅଛି, ଇଂରେଜମାନେ ପାଖାପାଖି 100ରୁ ଅଧିକ ନିରୀହ ଛୋଟ ଛୋଟ ପିଲା, ମହିଳାଙ୍କ ସହିତ ନିରୀହ ଆଦିବାସୀମାନଙ୍କୁ ମାରି ଦେଇଥିଲେ ଇଂରେଜମାନେ ବିର୍ସା ମୁଣ୍ଡାଙ୍କୁ ଧରିବା ପାଇଁ। କିନ୍ତୁ ବିର୍ସା ମୁଣ୍ଡାଙ୍କୁ ଧରି ନପାରି ଇଂରେଜମାନେ ରାଗି ଯାଇଥିଲେ ଏବଂ ବିର୍ସା ମୁଣ୍ଡାଙ୍କୁ ଧରିବା ପାଇଁ ଇଂରେଜ ସରକାର ନିଷ୍ଠୁର, ଅବିବେକୀ, ଅମାନୁଷିକ ବ୍ୟବହାର କରି ସେମାନେ ଏକ ଷଡ଼ଯନ୍ତ୍ର ରଚନା କରିଥିଲେ ଏବଂ ବିର୍ସା ମୁଣ୍ଡାଙ୍କୁ ଧରିବା ପାଇଁ ଇଂରେଜମାନେ ସ୍ୱତନ୍ତ୍ର ପୁରସ୍କାର ଘୋଷଣା କରିଥିଲେ ଏବଂ କେତେଜଣ, 9 ଜଣ ମୂର୍ଖ ଗାଉଁଲି ଲୋକ ବିର୍ସା ମୁଣ୍ଡାଙ୍କୁ ଧରାଇ ଦେଇଥିଲେ ପଇସା ଆଶାରେ। ଫଳରେ ଇଂରେଜମାନେ ଯେତେବେଳେ ବିର୍ସା ମୁଣ୍ଡା ବଣ ଜଙ୍ଗଲରେ ଧାଁ ଧପଡ଼ ହୋଇ ରାତିରେ ପରିଶ୍ରମ, ଅକ୍ଲାନ୍ତ ପରିଶ୍ରମରେ ଶୋଇପଡ଼ିଥିଲେ ଗୋଟିଏ କୁଟୀର ମଧ୍ୟରେ, ସେତେବେଳେ ଇଂରେଜମାନଙ୍କୁ ଧରାଇ ଦେଇଥିଲେ ତାଙ୍କର ଚିହ୍ନା ପରିଚିତ 9 ଜଣ ଗାଉଁଲି ମୂର୍ଖ ଆଦିବାସୀ ଇଂରେଜମାନଙ୍କ ହାତରେ। ଇଂରେଜମାନେ ବିର୍ସା ମୁଣ୍ଡାଙ୍କୁ ଜେଲରେ ରଖିଲେ ଏବଂ ଜେଲରେ ତାଙ୍କୁ ବିଷ ପ୍ରୟୋଗ କରି ମାରି ଦେଇଥିଲେ ବୋଲି ଲୋକମାନେ ସନ୍ଦେହ କରନ୍ତି ଏବଂ ବିର୍ସା ମୁଣ୍ଡାଙ୍କର 9 ଜୁନ୍ 1900 ମସିହାରେ ମୃତ୍ୟୁ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର ଜୟ ହେଉ। ମାତ୍ର 25 ବର୍ଷର ସଂଗ୍ରାମୀ ଜୀବନ ଭିତରେ ସେ ଯେଉଁ ଆଦିବାସୀ ଯୁବକ ହୋଇ ଯେଉଁ କାହାଣୀ ରଚନା କରି ଯାଇଛନ୍ତି, ତାହା ଏବେ ବି ଆମମାନଙ୍କ ମନରେ ରହିଅଛି। ବିର୍ସା ମୁଣ୍ଡାଙ୍କ କାହାଣୀ ଆପଣମାନଙ୍କୁ କିପରି ଲାଗିଲା? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।